ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ନୂଆ ଜାଗାରେ ଆସିଯାଉଛୁ। ଦେଖନ୍ତୁ ଆମ ଝିଅ କ'ଣ କରୁଛି। ଝିଅ କ'ଣ ହେଉଛି, ଖେଳୁଛୁ? ଆଉ ଦେଖନ୍ତୁ ହବି କ'ଣ କରିଛନ୍ତି ଆମର। କ'ଣ କରୁଛ? ଗାଧେଇକି ଆସିଲି ଆଉ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ବର୍ତ୍ତମାନ। ଏବେ ସକାଳ ସକାଳ ଆମେ ଗାଧେଇ ପଡ଼ିକି ଆସିଲୁ ଏହାରି, ଆଉ ଫ୍ରେଶ୍ ହେଇକି ବାହାରି ପଡ଼ିବା। ଯିବା କୁଆଡ଼େ ଯିବା? ଆମେ ଏବେ ଆସିକି କାଲିଠୁ ଆସିକି, କାଲି ତ ସନ୍ଧ୍ୟା ହେଇଗଲା, ରାତି ହେଇଗଲା, ଆସିକି ଆମେ ରୁମ୍ରେ ଏଇ ରୁମ୍ଟାରେ ରହିଲୁ। ଆପଣମାନଙ୍କୁ ଦେଖାଇ ଦେଉଛୁ ଟିକେ, ବଢ଼ିଆ ରୁମ୍ଟା ହେଇଛି। ଆଉ ଦୁଇ ତିନିଟା ରୁମ୍ ଦେଖିଲେ ଯେ ଭଲ ଲାଗିଲାନି ମୋତେ ଟୋଟାଲି। ଏପଟେ ଗୋଟେ ବଡ଼ ଆଇନା ଲାଗିଛି ପୁରାପୁରି, ଏପଟେ ହେଇକି ଏଇଟା ଏପଟେ ଆଉ ଗୋଟେ ଲାଗିଛି, ଗୋଟେ ଲଗାଇବା ବାହା ପାଇଁ। ଏସି ମଧ୍ୟ ଲାଗିଛି, ଟିଭି ମଧ୍ୟ ଅଛି। ଏ ଟିଭିଟା କିନ୍ତୁ ଚାଲୁନି, ବହୁତ ବଢ଼ିଆ ହେଇଛି ରୁମ୍ଟା ଯେ, ନା କ'ଣ? କେମିତି ହଉଛି ଦୁଷ୍ଟ। ଏବେ ଆମେ ବାହାରି ପଡ଼ିବା ଟିକେ ଯିବା ପାଇଁ ସମୁଦ୍ରକୂଳକୁ। ଲଗା ପକା ପକା ହେଇନି, ଯାଉଛି ଲଗା ପକା ହେଇଯିବା। ଲଗା ପକା ବାହାରିଲା ପରେ ବାହାରିକି ଯିବା ହାରି। ମୋ ଝିଅକୁ ଟିକେ ଖୁଆ ଦେଇଛି, ଆଉ ଟିକେ ଖାଇବାକୁ ଅଛି, ଖାଉନି। ସେ ତ ବାବା ଖୁଆଇବେ ବୋଲି ଦୁଷ୍ଟ ହେଉଛି, ଖାଉନି। ତୁ ଖାଉନୁ, ବାବା ବାବା ଖୁଆଇ ଦେବେ, ଖାଇଦେ। ମୁଁ ଲଗେଇବି ପରା, ମୁଁ ଲଗା ପକା ହେଉଛି। ଜଲ୍ଦି ଜଲ୍ଦି ଟିକେ ଯିବାକୁ ପଡ଼ିବ। ଖରାରେ ବୁଲି ବୁଲିକା ପ୍ୟାଣ୍ଟ ଆସିଗଲାଣି ମୋର, ବହୁତ ଜୋରେ ଖରା ମଧ୍ୟ ହେଉଛି। ଏଇଠି କ୍ରିମ୍ ପାଉଡର୍ ଲଗାଉଥିବା ଲଗେଇବୁ ଆଇ ଏଇ ଉପରକୁ ଗା ଖଟ ତୁ ସବୁ ସାର ଝିଅର
ତ ବହୁତ ଦୂରି ହେଇଯାଉଛି ଦିଦି ଟିକେଟ୍ଟା ମୋର ଏଠି ଥିଲା କାହିଁ
କହିଲା ମୋର ଶୋଇଲା ଚାଲ ଆପଣ ନାଁଟା କ'ଣ ଥିଲା? ରମେଶ ଚନ୍ଦ୍ର ନେଉ।